ପଚିଶ ବର୍ଷ ଭିତରେ ତୁମେ ନିଷ୍ପତ୍ତି କରିପାରୁନାହ, ବିଭିନ୍ନ ପ୍ରସଙ୍ଗରେ ଭୁବନେଶ୍ୱରରେ କ'ଣ କରିବାକୁ ହେଲେ ତ ତୁମେ ଦୁଇଥର ଚିନ୍ତା କରୁନାହ, ନିଷ୍ପତ୍ତି କରିଦେଉଛ। ଆଉ ଭୁବନେଶ୍ୱର ଓଡ଼ିଶା ନୁହଁ, ଆଉ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଯେଉଁ ଅନୁଷ୍ଠାନ ଅଛି ସେ ଅନୁଷ୍ଠାନର କାର୍ଯ୍ୟାଳୟ ଭୁବନେଶ୍ୱରରେ ହେବ, ତାର କିଛି ମାଇନା ନାହିଁ। ମୋର ତ ଆଉ ଗୋଟେ ପଦକ୍ଷେପ ଆଗକୁ ଯିବା ପାଇଁ ଚାହୁଁଛି। ଯେମିତି ପଶ୍ଚିମ ଓଡ଼ିଶାର ଅବସ୍ଥା ହେଲାଣି, ଧୀରେ ଧୀରେ ସବୁ କ୍ଷେତ୍ରରେ ପଛୁଆ ହେବାରଟା କୁ ଗତିରୋଧ କରିବାର ତ ଦୂରର କଥା, ଆହୁରି ପଛକୁ ପଛକୁ ଯାଉଛି। ମୋତେ ଲାଗୁଛି ଯେ ଓଡ଼ିଶାର ସଚିବାଳୟର ମଧ୍ୟ ଗୋଟେ ଏକ୍ସଟେନ୍ସନ୍ ପଶ୍ଚିମ ଓଡ଼ିଶାରେ ହେବା କଥା, ଗୋଟେ ମିନି ସେକ୍ରେଟେରିଏଟ୍ ମଧ୍ୟ ପଶ୍ଚିମ ଓଡ଼ିଶାରେ ହେବା କଥା। ଜାମ୍ମୁ କାଶ୍ମୀର ପ୍ରଦେଶ ଥିଲାବେଳକୁ ଦୁଇଟା ଜାଗାରେ ଅଧିବେଶନ ହେଉଥିଲା, ମହାରାଷ୍ଟ୍ରରେ ମଧ୍ୟ ଦୁଇଟା ଜାଗାରେ ବିଧାନସଭାର ଅଧିବେଶନ ହେଉଛି, କାହିଁକି ବିକେନ୍ଦ୍ରୀକରଣ କରିବା ପାଇଁ? ଗୋଟେ ବିଧାନସଭାର ଅଧିବେଶନ ମଧ୍ୟ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ସରକାର ନିଷ୍ପତ୍ତି କରିବା କଥା। ସବୁ ସବୁ ସମ୍ଭବ, ଯେ ଯେ ସନ୍ତୁଳିତ ବିକାଶ ଉପରେ ବିଶ୍ୱାସ କରିବ ସେ ବ୍ୟବସ୍ଥାର ବିକେନ୍ଦ୍ରୀକରଣ କରିବ। ସେ କ୍ରମରେ ପଶ୍ଚିମ ଓଡ଼ିଶାରେ ଯଦି ଭାଗ ବାଣ୍ଟା କରିଦିଅନ୍ତେ, କୌଣସି ଜାଗାରେ ଗୋଟେ ବିଧାନସଭାର ଅଧିବେଶନ ଗୋଟେ କରନ୍ତେ, କୌଣସି ଜାଗାରେ ଗୋଟେ ସଚିବାଳୟର ଏକ୍ସଟେନ୍ସନ୍ ମିନି ସେକ୍ରେଟେରିଏଟ୍ କରନ୍ତେ, କୌଣସି ଜାଗାରେ ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରନ୍ତେ, କେଉଁଠି ଗୋଟେ ଏମ୍ସର ଏକ୍ସଟେନ୍ସନ୍ କରନ୍ତେ, କେଉଁଠି ବିକାଶ ପରିଷଦର କାର୍ଯ୍ୟାଳୟ କରନ୍ତେ, ଯଦି ଗୋଟେ ଆବଣ୍ଟନ କରିଦେବ ପୁରା ପଶ୍ଚିମ ଓଡ଼ିଶା ସବୁ ଜାଗାରେ ଲୋକେ ଉପକୃତ ହେବେ ଏବଂ ଏଇ ବିବାଦ ମଧ୍ୟ ରହିବ ନାହିଁ। ତେଣୁ ଆଗକୁ କ'ଣ ଦେଖୁଛନ୍ତି ଆପଣ ଦେଖନ୍ତୁ, WODC କାର୍ଯ୍ୟ ବାବଦରେ ତ ମୋର ସ୍ପଷ୍ଟ ମତ ଆଗରୁ ଯେ ଇଏ ସଂସ୍ଥାକୁ ଆହୁରି କାର୍ଯ୍ୟକ୍ଷମ କରାଅ। ସେଥିରେ ନିର୍ବାଚିତ ବିକାଶ ପରିଷଦ ହେଲେ, ଯେମିତି ଗୁର୍ଖା ହିଲ୍ କାଉନ୍ସିଲ୍ଟା ଗୋଟେ ନିର୍ବାଚିତ କାଉନ୍ସିଲ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଗୋଟେ ନିର୍ବାଚିତ କାଉନ୍ସିଲ୍ ହେବା କଥା, ଏବଂ ପ୍ରତିନିଧିମାନେ ନିର୍ବାଚିତ ହୋଇକି ଆସିବା କଥା, ତାଙ୍କର ଆସିଲେ ତାଙ୍କର ନିଷ୍ପତ୍ତି ନେବାର କ୍ଷମତା ବେଶୀ ରହିବ। ଦୁଇ, ରାଜ୍ୟର ରାଜସ୍ୱର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ବିକାଶ ପରିଷଦକୁ ଅଟୋମେଟିକ୍ ଆସିବା କଥା, ତା ଫଳରେ ଇଏ 100 କୋଟି 200 କୋଟି ଏଇଟା ବିକାଶ ପାଇଁ ପର୍ଯ୍ୟାପ୍ତ ନୁହେଁ। ଯେତେ ପଛୁଆ ଆମେ ଅଛୁ, 100 କୋଟି 200 କୋଟି ଆଦୌ ବିକାଶ ପାଇଁ ଉପଯୁକ୍ତ ନୁହଁ। ତେଣୁ ରାଜସ୍ୱର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଦିଅନ୍ତେ, କେନ୍ଦ୍ର ସରକାରକୁ ମଧ୍ୟ ଇଏ ଅଞ୍ଚଳର ସ୍ୱତନ୍ତ୍ର ବିକାଶ ପାଇଁ ଗୋଟେ ପ୍ୟାକେଜ୍ ତିଆରି କରିକି କେନ୍ଦ୍ର ସରକାରଠୁ ମଧ୍ୟ ଅନୁଦାନ ପାଇଁ ଏମାନେ ଦାବି କରନ୍ତେ, ଏବଂ ଇଏ ଅଞ୍ଚଳର ବିକାଶ କରିବାର ଦୀର୍ଘମିଆଦୀ ରୋଡ଼ମ୍ୟାପ୍ ପ୍ରସ୍ତୁତ କରନ୍ତେ। ଏବେ ଯେଉଁଟା ହେଉଛି, କେଉଁଟା ଆମେ ଲିଷ୍ଟ କରିଦେଉଛୁ, ସ୍କୁଲର ଗୋଟେ ଦୁଇଟା କୋଠାଘର ବନେଇ ଦିଅ, କେଉଁଠି ଗୋଟେ ପାର୍କ ତିଆରି କରିଦିଅ, କେଉଁଠି ଗୋଟେ ଡାକ୍ତରଖାନାର ଗୋଟେ ଦୀର୍ଘମିଆଦୀ ଯୋଜନା ହେବା କଥା, ଏବଂ ସେଥିରେ ଗୋଟିଏ ଜିନିଷ ଦୃଷ୍ଟିରେ ରଖିବା କଥା ଯେ ଲକ୍ଷ୍ୟ ହେଉଛି ଯେ ଇଏ ଅଞ୍ଚଳକୁ ବିକଶିତ କରିକରି ବିକଶିତ ଓଡ଼ିଶାର ବିକଶିତ ଅଞ୍ଚଳମାନଙ୍କ ସାଙ୍ଗରେ ସମସ୍କନ୍ଧ କରିବା ପାଇଁ। ତେଣୁ ଆକୁ ଆଖିରେ ରଖିକି ଦୁଇଟା ଜିନିଷ କରନ୍ତେ, ଘରୋଇ କମିଟିର ରିପୋର୍ଟଟାକୁ ବାହାର କରନ୍ତେ, ମହାନ୍ତି କମିଶନ ଯେଉଁଟା ବସେଇଥିଲେ ଆଞ୍ଚଳିକ ବୈଷମ୍ୟକୁ ମାପିବା ପାଇଁ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ କରିନାହାନ୍ତି, ତାକୁ ସାର୍ବଜନୀନ କରନ୍ତେ। ପଶ୍ଚିମ ଓଡ଼ିଶା କେତେ ପଛୁଆ ଅଛନ୍ତି ତାକୁ ମାପନ୍ତେ, କେତେ ଦିନ ଭିତରେ ପଛୁଆ ଅଞ୍ଚଳକୁ ଅଗ୍ରସର ଅଞ୍ଚଳ କରିବେ ତାର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରନ୍ତେ, ରାଜ୍ୟ ରାଜସ୍ୱର ନିର୍ଦ୍ଦିଷ୍ଟ ଅଂଶଧନ ବିକାଶ ପରିଷଦକୁ ଦିଅନ୍ତେ, ନିର୍ବାଚିତ ବିକାଶ ପରିଷଦ କରନ୍ତେ, ଏବଂ ଲକ୍ଷ୍ୟ ଧାର୍ଯ୍ୟ କରନ୍ତେ ଯେ ଆଗାମୀ 10 ବର୍ଷ କିମ୍ବା 20 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାକୁ ବିକଶିତ କରିକି ଓଡ଼ିଶାର ବିକଶିତ ଅଞ୍ଚଳମାନଙ୍କ ସାଙ୍ଗରେ ସମସ୍କନ୍ଧ କରିବେ।